ମୁଇଁ ଆଛିନି ଅଛେ ନନ୍ଦପଡ଼ାର ବାବା ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କର ମନ୍ଦିରେ ଆଉ ଆଛିନ୍ ଦେଖୁଥିବେ ଆପଣ ଯେ ଦୃଶ୍ୟ ଦେଖାମି କ୍ୟାମେରା ପର୍ସନ୍କୁ କହିମି ଦେଖାବାର୍ ଲାଗି ଯେ ବରାତି ବାହାରବା ଆଜି ଭୋଲେ ବାବାଙ୍କର ମା ପାର୍ବତୀଙ୍କ ବିହା ହେବାର୍ ଲାଗି ଯିବେ ତ ଦେଖୁଥିବେ ରୂପାର ପର୍ବାନେ ଆଜି ମହାଦେବ ଯିବେ ବରାତି ତ ସବୁ ପ୍ରକାର ପ୍ରସ୍ତୁତି ମୂଲ ହେଇ ସାରିଲାନ ସିଆଡ଼େ ମହାଦେବକୁ ବି ଦେଖାମୁ ଦେଖୁଥିବେ ଯେ ପାଟ ବସ୍ତ୍ର ପିନ୍ଧିଛନ୍ ମହାଦେବ ତାର ସାଙ୍ଗେ ଭିନ୍ ଭିନ୍ ସୁନା ଅଳଙ୍କାର ବି ପିନ୍ଧିଛନ୍ ଇଟା ହଉଛେ ନିଆରା ପରମ୍ପରା ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଆଉ ଆଜି ପୁରା ବର ବେଶ୍ନେ ସଜେଇ ହେଇଛନ୍ ମହାଦେବ ଦେଖିପାରୁଥିବେ ଯେ ମହାଦେବ କେନ୍ତା ଦିଶୁଛନ୍ ଦେଖାମୁ ଆପଣଙ୍କୁ ଯେ ଦେଖିପାରୁଥିବେ ସିଧାସଳଖ ଭାବେ ମହାଦେବ ପାଟ ବସ୍ତ୍ର ପିନ୍ଧିଛନ୍ ତାର ସାଙ୍ଗେ ଭିନ୍ ଭିନ୍ ସୁନା ଗହନା ତାଙ୍କୁ ପିନ୍ଧା ହେଇଛେ କାହିଁ ଯେ କି ଆଜି ବର ବେଶ୍ନେ ସଜେଇ ହେଇଛନ୍ ଦେବ ଦେବ ମହାଦେବ ଆଜି ମା ପାର୍ବତୀଙ୍କର ହାତ ଧରିବେ ମହାଦେବ ଉତ୍ସବର ମାହୋଲ ସବୁଆଡ଼େ ରହିଛେ ପ୍ରତିକ୍ରିୟା ବି ନମା ଯେ ବରଯାତ୍ରୀ ଯିବାର୍ ଲାଗି ଆଉ କମ୍ ସମୟ ରହିଲା କେନ୍ତା କାଣା ପ୍ରସ୍ତୁତି ମୂଲ କରିଛନ୍ ଆଜ୍ଞା ବହୁତ କମ୍ ଟାଇମ୍ ରହିଲା ବରଯାତ୍ରୀ ଲାଗି ମହାଦେବ ବି ସଜେଇ ହେଲେନ ବର ପିଲା ବେ ହଁ ଆଉ 4-5 ଘଣ୍ଟା ଭିତରେ ଆମକୁ ସବୁ ରେଡି କରିବାକୁ ପଡ଼ିବ ତାପରେ ମହାପ୍ରଭୁ ବାହାରିବେ ରୂପାର ପର୍ବ ଏଇଟା ସବୁ ତାଙ୍କର ତାମାନେ ଯାହା ଅଳଙ୍କାର ଗୁଡ଼ାକ ସବୁ ଲାଗବା ଇନ ତାପରେ ମହାପ୍ରଭୁ ବାହାରିବେ ନିହାତି ଦେଖୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ ବେଣୁ ଯେ ଦେଖୁଥିବେ ଯେ ମହାଦେବ ଏଛେନ୍ ବରପିଲା ଭେଷ୍ନେ ସଜେଇ ହଉଛନ୍ ଆଉ ତାର ସାଙ୍ଗେ ଇ ରୂପାର ଯେନ୍ ପର୍ଭା ଏବେ ବନା ଚାଲିଛେ ସେଟା ମହାପୁରୁଙ୍କୁ ଦିଆଯିବା ତାଙ୍କର ପର୍ଭାନେ ଆଜ୍ଞା କେନ୍ତା କାଣା ପ୍ରସ୍ତୁତି ଚାଲିଛେ ପହିଲା 3 ରାଉଣ୍ଡ ଆଗେ ଆମର ସୁନାର ଇଏ ଲାଗ୍ବା ଅଳଙ୍କାର ଯାହା ପିନ୍ଧିଛନ୍ ତାର ବାହାରେ ସୁନାର ମୁକୁଟ ପିନ୍ଧିବେ ତାପରେ 3 ରାଉଣ୍ଡ ସୁନା ଲାଗ୍ବା 3 ରାଉଣ୍ଡ ସୁନା ପରେ ତାପରେ ଇ ଫୁଲଟା ଲାଗ୍ବା ଇ ଫୁଲ ଗୋଟେ ରାଉଣ୍ଡ ଲାଗ୍ବା ତାପରେ ବିଭିନ୍ନ ଜିନିଷକେ ନାଗ ହେଲା ଇ ଆମକଷି ହେଲା କି ଆମର ଇ ଘାଗୁଡ଼ି ଏଇଠି ସବୁ ଯେନ୍ ଜାଗାରେ ସେଟ୍ ହେବା ସେମିତି ହେଇକରି ସେଟିଂ କରିକିରି ଉପରକୁ ଚଢ଼ବା ତାପରେ ତଳକେ ବି ଆସ୍ବା ସେ ଅନୁସାରେ ବହୁତ ଖୁସି ଲାଗୁଛି ଆଜ୍ଞା